ତାଙ୍କୁ ତ ଟିମ୍ କ'ଣ ମୁଁ କ'ଣ ମାନେ ସାରା ୱାର୍ଲଡ ମିସ୍ କରିବ ଆଜିର ମ୍ୟାଚ୍ ପାଇଁ, ଯେତେ ସବୁ ଆମର ଇଣ୍ଡିଆର ଅଡିଏନ୍ସ ଅଛନ୍ତି, କିନ୍ତୁ ତାଙ୍କୁ ସେ ତ ରହିଛନ୍ତି, ଅନୁପସ୍ଥିତ ରହିଛନ୍ତି। ତାପରେ ନୂଆ ପିଲା ଯେଉଁ ଗୁଡ଼ାକ ଆସୁଛନ୍ତି ସବୁ ଭଲ ଟ୍ୟାଲେଣ୍ଟ ଅଛି, ତାଙ୍କର ଟ୍ୟାଲେଣ୍ଟକୁ ସେମାନେ ଦେଖାଉଛନ୍ତି। ଆଶା କରାଯାଉ ଏଇଠି ମଧ୍ୟ ଭଲ ସ୍କୋର କରିବେ, ଟିମ୍ ଜିତିବ ଏଇଠି। କେଏଲ୍ଙ୍କ କ୍ୟାପ୍ଟେନ୍ସି ଆଉ ରିଷଭ ପନ୍ତଙ୍କ କ୍ୟାପ୍ଟେନ୍ସି କ'ଣ ଦେଖନ୍ତି ଫରକ ନା ସମାନ ଥାଏ? ନା ନା, ସେମିତି ତ ମାନେ କାହା ସାଙ୍ଗରେ କାହାକୁ କମ୍ପେୟାର କରିହେବନି। କାହିଁକି କହିଲେ IPL ଫର୍ମାଟ ଆଉ ଇଣ୍ଟରନ୍ୟାସନାଲ, ଯେଉଁଟାକି ଟିମ୍ ଇଣ୍ଡିଆର ଜର୍ସି IPL ଜର୍ସି, ତା ଭିତରେ ବହୁତ ଫରକ ରହିବ। ଯେଉଁଠି ମାନେ IPLରେ ଗୋଟେ ଇଣ୍ଡିଆନ ସେ କହିବ ଯେ ଆଉଟ୍ ହେଇଯାଉ, ସେ ନିଜ ମାନେ ଲକ୍ଷ୍ନୌ ଟିମ୍ ସପୋର୍ଟ କରିବ, କିନ୍ତୁ ଏଇଠି ଇଣ୍ଡିଆନ କଲେ ରାହୁଲକୁ ସପୋର୍ଟ କରିବେ। ରିଷଭ ପନ୍ତ ନୂଆ ନୂଆ ଆସୁଛନ୍ତି, ଭଲ କ୍ୟାପ୍ଟେନ୍, ସିଏ ବି କରିବେ, ଆସ୍ତେ ଆସ୍ତେ କରିବେ, ଏକ୍ସପିରିଏନ୍ସ ବଢ଼ିବ, ତା ସାଙ୍ଗରେ ସିଏ ବି ସକ୍ସେସ ହେବେ। ଆମେ ଦେଖିଛୁ ଯେଉଁଠି ଯେଉଁଠି ମ୍ୟାଚ୍ ହୁଏ ଆପଣ ସେଇଠି ପହଞ୍ଚିଥାନ୍ତି, ଇଣ୍ଡିଆକୁ ଚିୟର ଅପ୍ କରନ୍ତି, ଆଜି ମଧ୍ୟ ବାରବାଟୀରେ ପହଞ୍ଚିଛନ୍ତି, କ'ଣ ଆଶା ଅଛି ଆଜିର ମ୍ୟାଚ୍ରେ? ଆଜିର ମ୍ୟାଚ୍ ମଧ୍ୟ ଇଣ୍ଡିଆ 100-100 ଜିତିବ। ଫାଷ୍ଟ ବ୍ୟାଟିଂ କଲେ 200+ ହେବ, ଆଉ ସେକେଣ୍ଡ ବ୍ୟାଟିଂ କଲେ ସେମାନଙ୍କୁ 160-150 ଭିତରେ ସେମାନେ ରହିବେ, ସିଓର ଇଣ୍ଡିଆ ଜିତିବ। ଜୟ ଜଗନ୍ନାଥ। ଟସ୍ଟା ଭାଇଟାଲ ହେବ? ଟସ୍ ଉପରେ କିଛି ନାହିଁ, ଟସ୍ ଜମା ନାହିଁ ଟସ୍ ଉପରେ। ଲାଷ୍ଟ ଯିଏ ପଙ୍କଜ ବାବୁ ଆମର କ୍ୟୁରେଟର ସେ କହୁଥିଲେ ବ୍ୟାଟିଂ ଟ୍ରାକ୍ ଅଛି, ଯିଏ ଭଲ ବ୍ୟାଟିଂ କରିବ ଜିତିବ, କିନ୍ତୁ ଆମେ ଟିମ୍ ଇଣ୍ଡିଆକୁ ହିଁ ସପୋର୍ଟ କରିବା, ଟିମ୍ ଇଣ୍ଡିଆ ହିଁ ଜିତିବ। କେତେ ଦେଶ ଯାଇଛନ୍ତି, କେତେ ମ୍ୟାଚ୍ ପର୍ଯ୍ୟନ୍ତ ଦେଖିସାରିଲେଣି, ଆଉ ବିରାଟ ସହିତ ଆପଣ ମଧ୍ୟ ଦେଖା କରିଛନ୍ତି କି ନାହିଁ? ଲାଷ୍ଟ ମୁଁ ବିରାଟ ସାର୍ଙ୍କ ସାଙ୍ଗେ 6-7 ଥର ଦେଖା ହେଇଛି ଏଇଠି ପାଖାପାଖି, ଯେଉଁଠି ରାଞ୍ଚି ହଉ, ମୋହାଲି ହଉ, କଲିକତା, ବିଶାଖାପାଟନାମ, ଆଉ ଏ ତ କଟକ ଆମ ହୋମ୍ ଟାଉନ୍। ଆଉ ଯେତେବେଳେ ସୁଯୋଗ ମିଳିଲେ ବାହାରକୁ ଯିବି, ଭିଜାର ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ ସାର୍ଙ୍କ ସାଙ୍ଗରେ କଥା ହେଇଥିଲି, ଆସ୍ତେ ଆସ୍ତେ ହେଇଯିବ, ସେଇଟା ହେଲା ପରେ ଯିବା କଥା। ପାଖାପାଖି ଲାଇଭ୍ ମ୍ୟାଚ୍ ଦେଖିଛି ମାନେ ପାଖାପାଖି 60-70 ମ୍ୟାଚ୍ ହେଇଯିବ। ଗୋଟେ ଶେଷ ପ୍ରଶ୍ନ, ବାରବାଟୀରେ ଆପଣ ଦେଖିଛନ୍ତି 2015 ଗୋଟେ 40-15 ହେଲା, ଆଜି ତାର ବଦଲା ନବ ଭାରତ? ସେଇ ବଦଲା କଥା ନାହିଁ, ଟିମ୍ ଆଜି ଭଲ କରିବ ମ୍ୟାଚ୍ ନା, କ୍ରିକେଟ୍ ମ୍ୟାଚ୍ ଗୋଟେ ଏମିତି ଆମର ହେଇଥିଲା, ଗୋଟେ 36 ରନ୍ରେ ମଧ୍ୟ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହେଇଥିଲେ ଅଷ୍ଟ୍ରେଲିଆରେ, ନେକ୍ସଟ ଟେଷ୍ଟରେ ମାନେ ବାଉନ୍ସ ବ୍ୟାକ୍ କରିକି ସେମାନେ ସିରିଜ୍କୁ ଜିତିଥିଲେ। ଆପଣ ଆଜି ସିରିଜ୍ର ଏଇଠି ମାନେ ବରାବର ହେବ, ନେକ୍ସଟ ରାଜକୋଟ ଅଛି, ବିଶାଖାପାଟନାମ ଅଛି, ରାଜକୋଟ, ରାଜକୋଟରେ ସିରିଜ୍ ବି ନେବ, ଆଉ ବେଙ୍ଗଲୋର ଯିବା ସମୟରେ 4-1 ହେବ। ନିଶ୍ଚିତ ଭାବରେ ଭାରତୀୟ ଦଳ ସିରିଜ୍ ଜିତିବ ଏବଂ 4-1 ଜିତିବ ବୋଲି ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା, ଏବଂ ଯିଏ ହେଉଛନ୍ତି ବଡ଼ ଫ୍ୟାନ୍ ବିରାଟ କୋହଲିଙ୍କର ନିକାଶ ଯିଏ ରହିଛନ୍ତି, ସେ ଫୁଲବାଣୀରେ ଆସି ପହଞ୍ଚନ୍ତି ବାରବାଟୀରେ। ନିଶ୍ଚିତ ଭାବରେ ସମସ୍ତଙ୍କ ଆଶା ଆଜି ଭାରତ ଜିତିକି ଏଇଠି ସିରିଜ୍ରେ ବରାବର ସ୍ଥିତିକି ଆସୁ ଏବଂ ସିରିଜ୍ ମଧ୍ୟ ହାତ ହଉ।